ଘରେ ଅଛନ୍ତି ଭଉଣୀ ମିତା ଆଉ ଦୂରରେ ଭିନ୍ନକ୍ଷମତା ଭୋଗୁଥିବା ଭାଇ ଅକ୍ଷୟ। କଥା କହିବାର ବାଧକ ସତ୍ତ୍ୱେ ଦେଖନ୍ତୁ କିଭଳି ଅକ୍ଷୟ କରିପାରୁଛନ୍ତି ନିଆରା ଅନ୍ଦାଜରେ ଭଉଣୀ ସହିତ ସୂଚନା ବିନିମୟ। ଠାର ଠାରରେ ଚାଲିଛି କଥାବାର୍ତ୍ତା ଓ ସୁଖ ଦୁଃଖର ଦିଆନିଆଁ। ମାଧ୍ୟମ ପାଲଟିଛି ଭିଡ଼ିଓ କଲ୍। ଠିକ୍ ସମୟରେ ଭାଇକୁ ଖାଇ ନେବାକୁ ତାଗିଦ୍ କରୁଛି ସାନ ଭଉଣୀ, ପଚାରୁଛି ଭାଇର ଭଲମନ୍ଦ। ସ୍ନେହ ସରାଗରେ ଫେଣ୍ଟା ଫେଣ୍ଟି ଶବ୍ଦ ସିନା ଭାଇ ତାଙ୍କର କହିପାରୁନାହାନ୍ତି, କିନ୍ତୁ ଠାରରେ ସେ ଦେଇପାରୁଛନ୍ତି ଭରପୁର ଭଲ ପାଇବା। ଶୁଣିବାରେ ଓ କହିବାରେ ଭିନ୍ନକ୍ଷମତା ଭୋଗୁଥିବା ଏହି ଗୃହସ୍ଥ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେଲିଗୁଡ଼ାର ଅକ୍ଷୟ ସାହୁ, ଯିଏକି ଜୀବନ ଯୁଦ୍ଧରେ ଜଣେ ଅପରାଜୟ ଯୋଦ୍ଧା। ନିଜ ଭଉଣୀଙ୍କ ସହିତ କେବଳ ନୁହେଁ, ନିଜ ଜୀବିକା କ୍ଷେତ୍ରରେ ସଂଶ୍ଳିଷ୍ଟ ପ୍ରତ୍ୟେକ ଲୋକଙ୍କ ସହିତ ସଫଳ ଯୋଗାଯୋଗ କରିପାରନ୍ତି ଅକ୍ଷୟ। ପରିବାରର ସାତ ପ୍ରାଣୀ କୁଟୁମ୍ବଙ୍କ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି ସେ। ଘର ଘର ବୁଲି ଲୋକଙ୍କ ଟିଭି, ଫ୍ରିଜ୍, ହିଟର, ଇଣ୍ଡକ୍ସନ କୁକର ସଜାଡ଼ିବା ସହିତ ସହରର ଏକ ବୈଦ୍ୟୁତିକ ଦୋକାନରେ କାମ କରି ରୋଜଗାରକ୍ଷମ ହୋଇଥିବା କହିଛନ୍ତି ତାଙ୍କର ଜଣେ ବାଲ୍ୟବନ୍ଧୁ ଗୋଲଖ ବିହାରୀ ସାହୁ। ଅକ୍ଷୟ କୁମାର ସାହୁ ହେଉଛି ସେ ମୁକବଧିର, ସେ କିଛି କହିପାରୁନି କି ଶୁଣିପାରୁନି, ହେଲେ ବି ସେ ଇଲେକ୍ଟ୍ରିକ୍ କାମ କରିକି ତା ଘରର ପରିବାରକୁ ସେ ପ୍ରତିପୋଷଣ କରୁଛି। ଆଉ ଆଜି ଦିନରେ ସେ ଗୋଟେ ନିଜ ଗୋଡ଼ରେ ସେ ସ୍ୱାବଲମ୍ବୀ ହୋଇଛି, ଆଉ ଅନ୍ୟ ଲୋକଙ୍କ ମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି। ଦେଖନ୍ତୁ କିଭଳି ଏହି ଘରର କାନ୍ଥରୁ ଝଡ଼ି ଯାଇଛି ମାଟି, ମଥାନ ଉପରୁ ଉଡ଼ିଗଲାଣି ଛଣ, ଅଧା ଛଣ ଅଧା ଜରିପାଲ ଘୋଡ଼ାଇ ଠିଆ ହୋଇଥିବା ଏହି ଘର ବଖାଣୁଛି ଦିବ୍ୟାଙ୍ଗ ଅକ୍ଷୟଙ୍କ ପରିବାରର ଦାରିଦ୍ର୍ୟର କାହାଣୀ। ଗରିବୀ ଅବସ୍ଥା ଏଭଳି ନଥିଲେ ଅକ୍ଷୟ ଆଜି ଅନ୍ୟ ସ୍ଥିତିରେ ଥାଆନ୍ତେ ବୋଲି ମିତା କହିଛନ୍ତି। ତାଙ୍କ ବାପା କହିଛନ୍ତି ଯେ ଆମର ସବୁ ଦାୟିତ୍ୱ ଏବେ ନେଇଛି ଅକ୍ଷୟ। ତାର ଦୁଇଟା ପୁଅ ଆଉ ସ୍ତ୍ରୀ ଅଛନ୍ତି, ଆଉ ଭରଣ ପୋଷଣ କରିବା ପାଇଁ ସେ ଯିବା ବାହାରେ ଯାଇକିରି କାମ କରି ଆସୁଛି ଅନ୍ୟ ଦୋକାନରେ ଯାଇକିରି, ତା ଉପରେ ଆମେ ନିର୍ଭର କରୁଛୁ, ପାଞ୍ଚ ଜଣ ଚଳୁଛୁ। ଆଉ ସେ ଲୋକଙ୍କୁ ସେଇଟା ଉଦାହରଣ ହେଉଛି, ଆଉ ଇଏ ଯେଉଁ ୱାଚ୍, ଟିଭି, ଫ୍ରିଜ୍, କୁଲର୍ ସବୁ ସେ କାମ ଦୋକାନରେ ଯାଇ କରିକିରି ପଇସା ପତ୍ର ଧରିକି ଆସିଥାଉଛି, ଅଳ୍ପ ସେ ଚଳାଚଳ କରିଥାଏ, ଚଳାଚଳ କରୁଛି। ସେ ଆଉ ଟିକେ ଆଗ୍ରହ ଅଛି ତା'ର ଅନ୍ୟ ଜିନିଷ କରିବା ପାଇଁ। ସେ ନର୍ମାଲ୍ ସ୍କୁଲରେ ହିଁ ପାଠ ପଢ଼ିକିନା ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଛି, ମୁକବଧିର ସ୍କୁଲରେ ପଢ଼ି ନାହିଁ କି କୌଣସି ଟ୍ରେନିଂ ବି ପାଇନାହିଁ। ଆଉ ହୁଏତ ସେ ମୁକବଧିର ସ୍କୁଲରେ ଟ୍ରେନିଂ ପାଇଥିଲେ ଆଜି ଅନ୍ୟ କେଉଁ ସ୍ଥିତିରେ ବି ପହଞ୍ଚି ପାରିଥାନ୍ତା, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିବା ଯୋଗୁଁ ସେ କିଛି କରିପାରିଲେ ନାହିଁ। ଆଉ ଏବେ ସେ ଅନ୍ୟ ଜଣଙ୍କ ଦୋକାନରେ କାମ କରିକିନା ଦିନ ମଜୁରିଆ ହିସାବରେ ସେ ତା'ର ପରିବାର ପ୍ରତିପୋଷଣ କରୁଛି। ଆଉ ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ସେ ସରକାର ତରଫରୁ ସେ ଆବାସ ଯୋଜନାଟିଏ ମିଳିଥିଲେ ଭଲ ହୋଇଥାନ୍ତା। ଅକ୍ଷୟ ଜଣେ ସଚ୍ଚୋଟ କର୍ମଚାରୀ, ୟୁଟ୍ୟୁବରୁ ଦେଖି ନୂଆ ନୂଆ କାମ କରିଥାଏ, ଠିକ୍ ସମୟରେ ଦୋକାନକୁ ଆସେ ଓ ଦୋକାନ ବନ୍ଦ ହେବା ପରେ ଯାଇ ଫେରିଥାଏ। ଆମ ଦୋକାନରେ 11 ବର୍ଷ ଧରି ଅକ୍ଷୟ କାମ କରୁଥିବା କହନ୍ତି ଦୋକାନ ମାଲିକ ଗୋବିନ୍ଦ ପୂଜାରୀ। ଅକ୍ଷୟଙ୍କୁ ଆବାସ ଯୋଜନାରେ ସହାୟତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ। ଲୋକମାନଙ୍କର ସେ ଭଲ କାମ କରୁଛି, ଇମାନଦାର ପିଲା, ଆଉ ଗୋଟେ ଗରିବ ଶ୍ରେଣୀର ପିଲା, ପ୍ରତିଦିନ ସିଏ ରେଗୁଲାର ଟାଇମ୍ରେ ଆସୁଛି, ସକାଳେ ଖୋଲିଲା ବେଳକୁ ଦୋକାନ ବନ୍ଦ କଲା ଯାଏଁ ରହୁଛି, ପ୍ରତ୍ୟେକ ଜିନିଷ କାମ କରୁଛି, ନୂଆ ନୂଆ ଜିନିଷ ଇନଭେନ୍ସନ୍ କରିବ, ସେ ୟୁଟ୍ୟୁବରୁ ଦେଖିକିରି ଗୋଟେ ଗୋଟେ ଜିନିଷ କେମିତି କରିହେବ ସେସବୁ ତାର ଗୋଟେ ନଲେଜ୍ ଅଛି, ନିର୍ଭୁଲ ଭାବରେ ପ୍ରତ୍ୟେକ ଜିନିଷ ସେ କରିପାରିବ, ଯେକୌଣସି ଜିନିଷ ଆପଣ ରିପେୟାର କରି ଆଣିବେ ସେ କୌଣସି ଆଜି କୌଣସି କଷ୍ଟମରକୁ ବି ଫେରେ ନାହିଁ, ଲୋକ ବି ବହୁତ ଖୁସି ଏ ଯେ କହିପାରୁନି ସେ ପିଲାକୁ, ତାକୁ ବହୁତ ଲୋକ ଲାଇକ୍ କରୁଛନ୍ତି। ସେ କିଛି ବୈଷୟିକ ଜ୍ଞାନ ବି ଧାରଣ କରିଛନ୍ତି ଆଉ ତାକୁ ବ୍ୟବହାର କରିକି କିଛି ତାଙ୍କର ଲାଇଭଲିହୁଡ଼୍କୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ଗୋଟେ ସରକାରୀ ସ୍ତରରେ ଲୋନ୍ ଗୋଟେ ବି ଯୋଗାଇ ଦେଇଦେବୁ, ଯାହାଫଳରେ କି ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ଆଉ ରୁରାଲ୍ ହାଉସିଂ ସେଇଟା ମୁଁ ଆପଣଙ୍କ ବର୍ତ୍ତମାନ ଜାଣିବାକୁ ପାଉଛି ଯେ ପାଇନାହାନ୍ତି, ଏ ସମ୍ପର୍କରେ ମୁଁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବି, କେଉଁ ଲେଭେଲ୍ରେ ପେଣ୍ଡିଂ ଅଛି କି ତାଙ୍କର ଯଦି ୟୁଟ୍ୟୁବ ଲିଷ୍ଟରେ ନାହିଁ ତାହେଲେ ବି ତାକୁ ଆମେ ସେ ଲିଷ୍ଟରେ ସଂଯୋଗ କରିକି ସେ କେମିତି ଶୀଘ୍ର ଅତି ଶୀଘ୍ର ଯେମିତି
ରୁରାଲ ହାଉସ୍ଟେ ପାଇପାରିବେ ସେ ଦିଗରେ ପଦକ୍ଷେପ ନେବେ। ना हम अमिताभ, ना दिलीप कुमार, ना किसी हीरो के बच्चे, हम है सीधे साधे अखे। ये गीतटी आपण हिंदी चलचित्र रे देखिथिबे, किंतु रियल लाइफ कथा को रियल लाइफ रे साकार कराई देखैछन्ती नवरंगपुर सहर रो अखे कुमार, जी की जन्मरु मुक आउ बधिर, तथापि जीवन रो संघर्ष सह हार न मानि आगक आसी ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ନବରଙ୍ଗପୁରରୁ ସୁମିତ କୁମାର ଭଣ୍ଟ, ଅଗଷ୍ଟ ନ୍ୟୁଜ୍।